ମୋ ଲାଇଫ୍ରେ ମୁଁ ଯାହା ହେଇଛି ଆଜି ଯାଏଁ ମୁଁ ଯାହା ବି ହେଇଛି ସବୁ ମାଆଙ୍କ ପାଇଁ, ଆଉ ମାଆଙ୍କ ସାଙ୍ଗେ ମୋର ବହୁତ ଆଟାଚମେଣ୍ଟ ଥିଲା। ମେ ବି ଏଇଟା ଗୋଟେ ରିଜନ୍ ଯେ ମୁଁ ସବୁବେଳେ ୱୁମେନ୍ ସେଣ୍ଟ୍ରିକ୍ ଫିଲ୍ମ ଆଡ଼େ ମୋର ନ୍ୟାକ୍ଟା ରହୁଛି। ସମସ୍ତଙ୍କୁ, ସବୁ ମାଆମାନଙ୍କୁ, ସବୁ ଭଉଣୀମାନଙ୍କୁ, ସବୁ ଝିଅମାନଙ୍କୁ, ସବୁ ଆଈମାମାନଙ୍କୁ, ସମସ୍ତଙ୍କୁ ମୋର ୱୁମେନ୍ସ ଡେରେ ଶୁଭେଚ୍ଛା।